ନାଇଁ ନାଇଁ କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି, ବ୍ୟବସ୍ଥା ବି ଠିକ୍ ଅଛି ଏଠିକାର, ଆଉ ଏଠିକାର ମ୍ୟାନେଜମେଣ୍ଟ ବି ଠିକ୍ ଅଛି। ଆଉ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ନେବା କଥା ସମସ୍ତେ ଭ୍ୟାକ୍ସିନ। ଆଉ ଏଠି ଭଲ ସୁବିଧା ହେଉଛି, ସମସ୍ତଙ୍କୁ ଅଧିକାଂଶ ନେବା କଥା, ଆଉ କିଛି ଏଠି ଡରିବା କଥା ନୁହଁ। ଆଉ ଏଠି ଟ୍ରିଟମେଣ୍ଟ ବି ଭଲ ଅଛି, ଆଉ ସମସ୍ତେ ବି ମୁଁ କହିବା ଅନୁସାରେ ନେବା କଥା ଭ୍ୟାକ୍ସିନ। ଆଉ ମୁଁ ବି କହୁଛି ଯେ ନେବା କଥା, ଏଥିରେ କିଛି ଅସୁବିଧା ବି ନାହିଁ। ହଁ, ଏଇ ଟାଇମ୍ରେ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଭ୍ୟାକ୍ସିନ୍ର, ତ ସମସ୍ତଙ୍କୁ ଦେବା କଥା ଭ୍ୟାକ୍ସିନ୍, ଯେହେତୁ ଆମେ ସ୍କୁଲ କଲେଜ ଯାଉଛୁ ସେଥିପାଇଁ ଭ୍ୟାକ୍ସିନ୍ ଇମ୍ପୋର୍ଟାଣ୍ଟ ସବୁ ଲଗ୍ବା ଲୋକ। ना ऐसा कुछ नहीं था, क्योंकि हम लोग सब घर में शामिल ही लिए हैं, तो हम लोग तो कुछ ऐसा अलाउ नहीं हुआ है, इसलिए हम लोग बेटी को भी रहे हैं। वैक्सीन हर आदमी को लेना चाहिए, वैक्सीन नुकसान कुछ नहीं है, फायदा ही है कि लगवा लेना चाहिए वैक्सीन। इट्स इम्पोर्टेंट, जिस टाइप से केसेस फैल रहे हैं उस हिसाब से तो बहुत ज़्यादा इम्पोर्टेंट है। प्रथम मु सर्वप्रथम धन्यवाद देवी नरेंद्र मोदी महाशय प्रधानमंत्री भारत और द्वितीय मुख्यमंत्री ओडिशा नवीन पटनायक। ଏ ଯେଉଁ ଷ୍ଟେପ୍ ନେଇଛନ୍ତି ସ୍ୱାଗତଯୋଗ୍ୟ ଷ୍ଟେପ୍, ଟିକେ ଦୂର ହଉ ମଧ୍ୟ ଲେଟ୍ ହଉ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଏଇଟା ନେବା ଦ୍ୱାରା ମୁଁ ଅନ୍ୟମାନଙ୍କୁ ନିବେଦନ କରୁଛି, ଯେଉଁ ପିଲା ନେଇନାହାନ୍ତି ଆସିକରି ନିଅନ୍ତୁ, ନିଜର ଜୀବନଟା ବଞ୍ଚାନ୍ତୁ। ବର୍ତ୍ତମାନ କେଉଁ ମୁହୂର୍ତ୍ତରେ କ'ଣ ହବ ସେଇଟା କେହି କହିପାରିବେନି, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏବଂ ମୁଁ ନିବେଦନ କରୁଛି ସମସ୍ତଙ୍କୁ ଯେ ଆସିକରି କୋଭିଡ଼ର ଏ ଯେଉଁ ଡୋଜ୍ ଦିଆଯାଉଛି ଭ୍ୟାକ୍ସିନ୍, ତାକୁ ଆସିକରି ନିଅନ୍ତୁ ପାଖ ହସ୍ପିଟାଲ। ଥ୍ୟାଙ୍କ ୟୁ। ତେଣୁ ଯେଉଁ ଲୋକମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଉଛି ଏଠି, ସମସ୍ତଙ୍କୁ ହାଫ୍ ଆନ୍ ଆୱାର୍ ପର୍ଯ୍ୟନ୍ତ ବସାଉଛି ଏଠି, ବସାଇଲା ପରେ ତାଙ୍କର କିଛି ରିଆକ୍ସନ୍ ଯଦି ହେଲା ତାହେଲେ ଆମେ ତାର ଷ୍ଟେପ୍ ନେବା ପାଇଁ ଆମେ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ ସାଙ୍ଗରେ କଣ୍ଟାକ୍ଟ କରିବୁ। ତେଣୁ କାହାରି ଆଜି କାଲି ତ ଆମେ ସମସ୍ତଙ୍କୁ ଦେଇଦେଲୁ, 150 ଲୋକଙ୍କୁ ଦିଆଗଲା କାଲି ଛୁଆମାନଙ୍କୁ, ଆଉ କାଳି କିଛି ରିଆକ୍ସନ୍ ହେଇନି। ହଁ ହଁ, ପ୍ରିଭେନ୍ସନ୍ ବତା ହେଉଛି ତାଙ୍କୁ ଯେ ଯେଉଁ ସାଇଡ଼୍ରେ ଭ୍ୟାକ୍ସିନ୍ ଦିଆ ହେଉଛି ସେ ସାଇଡ଼୍ରେ ସେମାନେ ଓଲଟିକି ଶୋଇବେନି, କାରଣ ସେଠାରେ ଶୋଇଲେ ଇନଫ୍ଲେମ୍ ହେଇଯିବ, ଇନଫ୍ଲେମ୍ ହେଇଗଲେ ଫିଭର୍ ଆସିଯିବ, ଫିଭର୍ ଆସିଗଲେ ଆଉ କିଛି ଦରକାର ନାହିଁ, ଓନ୍ଲି ଖାଲି ପ୍ଲେନ୍ ପାରାସିଟାମଲ୍ ଦିଆହେଉଛି 500 mg, ସେମାନେ ସେଇଟା ଖାଲି ଖାଇକି ଫିଭର୍କୁ ଡିକ୍ରିଜ୍ କରିବେ, ଆଉ ତାପରେ କିଛି ନାହିଁ। କିନ୍ତୁ ୟା ପରେ ଆପଣ ଭାବିବେ ନାହିଁ ଯେ ମୁଁ ଭ୍ୟାକ୍ସିନ୍ ନେଇଗଲି ମାନେ ମୋତେ ଆଉ କରୋନା ହେବନି, ଇଟ୍ ଡଜ୍ ନଟ୍ ମିନ୍, ତା ମାନେ କିଛି ନାହିଁ। କିନ୍ତୁ ମାସ୍କଟା ପିନ୍ଧିକି ସ୍କୁଲ ଯାଉଥିବେ, ଦୋକାନ ବଜାର ବି ଯାଉଥିବେ, ସମସ୍ତଙ୍କ ସାଙ୍ଗରେ ମିଶୁଥିବେ, କିନ୍ତୁ ଆପଣ କ'ଣ କରିବେ, ମାସ୍କ ପିନ୍ଧିଥିବେ, ମାସ୍କ ପିନ୍ଧିକି ଆପଣଙ୍କର ନର୍ମାଲ ଡ୍ୟୁଟି ଆପଣ କରୁଥିବେ, ଏତିକି ସମସ୍ତଙ୍କୁ ଆଡ଼ଭାଇସ୍ କରାହେଉଛି। ଏଇଟା ନିଶ୍ଚିତ ରୂପେ ଗୋଟେ ଭଲ ଖବର ଆସିଛି, ବର୍ତ୍ତମାନ 15-18 କିଶୋର ପୁଅ ଏବଂ ଝିଅଙ୍କ ପାଇଁ ଏଇଟା ଭ୍ୟାକ୍ସିନେସନ୍ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ କେନ୍ଦ୍ର ସରକାରଙ୍କ ଟାର୍ଗେଟ୍ ଅଛି ଯେ ଆଟ୍ ବେଷ୍ଟ ମ୍ୟାକ୍ସିମମ୍ ଯେତେ ପିଲାମାନଙ୍କୁ ଅତି ଶୀଘ୍ର ମାନେ ୱିଦିନ୍ ଲିମିଟେଡ୍ ସ୍ପାନ୍ ଅଫ୍ ପିରିୟଡ଼୍ ଭିତରେ ଭ୍ୟାକ୍ସିନେଟ୍ କରିବା ପାଇଁ, ଏବଂ ସେ ତଦନୁରୂପ ଆମ ରାଜ୍ୟ ସରକାର ମଧ୍ୟ ସମସ୍ତ ଜିଲ୍ଲାକୁ ଆମେ ଟାର୍ଗେଟ୍ ଦେଇଛନ୍ତି, ଯେଉଁ ଜିଲ୍ଲାରେ ଯେତିକି ମାନେ ପରସେଣ୍ଟେଜ୍ ଇଏ 15-18 ବୟସ ସୀମା ଭିତରେ ପିଲା ଅଛନ୍ତି ତାଙ୍କୁ ଏକର୍ଡିଂଲି ଟାର୍ଗେଟ୍ ଡିଭାଇଡ଼ କରିକିରି ପର୍ ଡେର ଟାର୍ଗେଟ୍ ଆମର ମଧ୍ୟ ଫିକ୍ସ କରାହେଇଛି। ଆମର ଜିଲ୍ଲାରେ ପର୍ ଡେ 5000 ଟାର୍ଗେଟ୍ ରଖାହେଇଛି, ଏକର୍ଡିଂଲି ଆମର ଟାର୍ଗେଟ୍ ମଧ୍ୟ ପାଖାପାଖି ଏଚିଭମେଣ୍ଟ ହେଉଛି, ଆଉ ଏଇଟା ନିଶ୍ଚିତ ରୂପେ ପିଲାମାନଙ୍କୁ ଉତ୍ସାହିତ କରିବ, ଏବଂ ମୁଁ ତ କହିବି ପ୍ୟାରେଣ୍ଟସ୍ମାନେ ନିଶ୍ଚିତ ଭାବରେ ଟିକେ ଆଗଭର ହେଇକି ତାଙ୍କ ପିଲାମାନେ ଯେଉଁଠି ବି ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆଣନ୍ତୁ ଏବଂ ଭ୍ୟାକ୍ସିନେଟ୍ କରନ୍ତୁ।